ବରକନ୍ୟାଙ୍କର ମନ ଦୁଃଖ ଆସନ୍ତୁ ଶୁଣିବା, କ'ଣ କହୁଛନ୍ତି ସେ। କ'ଣ କେମିତି ଲାଗୁଛି? ବହୁତ ତ ଖୁସି ଲାଗୁଛି, କିନ୍ତୁ ଆମେ କହିବି କ'ଣ? ଯୋଉ ବାପା ମା ଅଛନ୍ତି, ବାପା ଭାଇ ସମସ୍ତେ ଅଛନ୍ତି, ତାଙ୍କୁ ତ ଏଲାଉ କଲେନି। ଟାଇମ୍ ହେଇନି ପରା। ସେଇଟା ଗୋଟେ ଦୁଃଖ ଟାଇମ୍ ହେଇନି। ବିଷୟ, କ'ଣ କିନ୍ତୁ କରିବେ? ଆମ ଘର ଏଠି ନୁହେଁ, ଆମ ଘର ବାଲେଶ୍ୱର। ହରିଓମ। 6ଟା ବାଜିଲା ବେଳକୁ ଡ୍ୟୁଟିରେ ଆମର ବରକନ୍ୟାଙ୍କ ସହ ଦେଖା ହେଇଥିଲେ। ତ ସେମାନେ ବାହା ହେଇକି ଫାଷ୍ଟ ଆସିଥିଲେ ଡ୍ୟାମ୍ର ଅନୁଭୂତି ନେବା ପାଇଁ। ତ ବହୁତ ଭଲ ଲାଗିଲା ସେମାନଙ୍କ ସହିତ କଥା ହେଇକି। ଆଉ ତାଙ୍କର ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ତ ଏଠି ଡ୍ୟୁଟି ବାହାରିବା ପୂର୍ବର ଦୃଶ୍ୟ, ଯେଉଁଟାକି 4:30ରେ ମୁଁ ଉଠି ଯାଇଥିଲି। ତ ବଡ଼ି ଭଜା, ମଟର ତରକାରୀ ଆଉ ଟମାଟୋ ବାଇଗଣ ଭାଜି ଦେଇଥିଲି, ଯେଉଁଟାକି ପଖାଳ ଖାଇବେ ହଜବେଣ୍ଡ ଆସିବେ ବୋଲି। ତ ଛୁଆମାନେ ଛତୁଆ ଖାଇ ଦେଇକି ମୋ ଆଗରୁ 5ଟା 50ରୁ ଟ୍ୟୁସନ୍ ପାଇଁ ରେଡ଼ି। ତ ଟ୍ୟୁସନ୍ ସେମାନେ ପଳେଇବେ। ସାମ୍ନା ବାବା, ଯା ତୁ। ଦେଇଦେଲି ଘର ଚାବି। ତ ବାବା। ସେମାନେ ଦେଖନ୍ତୁ ଟ୍ୟୁସନ୍ ଯାଉଛନ୍ତି, ଘର ପାଖରେ ହିଁ ଅଛି। ହରିଓମ। 6ଟା 7ଟା ପାଠ ପଢ଼ିବେ, ମଉସା ନେଇକି ତାଙ୍କୁ ଛାଡ଼ିଦେବେ ଅଙ୍ଗନବାଡ଼ିରେ। 9ଟା ବେଳେ ମୁଁ ଆସିଲି, ପୁଣି ଅଙ୍ଗନବାଡ଼ିରୁ ସେମାନଙ୍କୁ ନେଇଯାଇଥିଲି। ବହୁତ ସାରା ଖେଳୁଥିଲେ। ତ ଗଲାବେଳେ ଡ୍ୟୁଟିକୁ ପରେ ସେମାନେ ଖାଇ ଦେଇଥିଲେ ତରଭୁଜ, ମୁଢ଼ି ମଟର ତରକାରୀ ଆଉ ଏବେ ତ dry fruits ଖାଇବା ପକେଇଥିଲି, ଚାଲିଥିଲା ଆଉ। ସବୁ ଖାଇଥିଲେ। ତାଙ୍କର ବାପା ଆସି 11ଟାରେ ପହଞ୍ଚିଲେ, ଯୋଉଟାକି ହଠାତ୍ ଆସିଲେ, ଆମକୁ କହିନଥିଲେ, ବନ୍ଦେ ଭାରତ ଟ୍ରେନରେ ତ ଆସିକି ଆସିଛନ୍ତି ଘରୁ ଛୁଆମାନଙ୍କୁ ନେବା ପାଇଁକି। ପ୍ୟାକ୍ ବହୁତ କର ଜଲ୍ଦି। ଖରା ହଉଥିଲା, ତ ଛୁଆମାନଙ୍କୁ ନେଇଗଲେ। ଛୁଆମାନେ ଏଠି ପଢୁଥିଲେ। ମୋର ଷ୍ଟାଫ୍ ବିନିତାଙ୍କ ସହିତ ବହୁତ ଏନ୍ଜୟ କରିଥିଲେ। ତ ବ୍ୟାଗ୍ଟା ବଡ଼ ହେଇଯାଇଛି ବୋଲି ସେଠି କାନ୍ଦୁଥିଲେ, ପୁଣି ପଳେଇଲେ। ତ ଆସିକି ପୁରା ଏକ୍ସାଇଟେଡ୍ ହେଇକି ଜରିରେ କ'ଣ ଅଛି ବୋଲି ଖୋଲି ଚାଲିଛନ୍ତି। କିନ୍ତୁ ଜରିରେ ଆପଣ ଦେଖନ୍ତୁ କ'ଣ ବାହାରିଲା। ବାଇଗଣ ଆଉ ଭେଣ୍ଡି ଦେଖିକି ବହୁତ ମନ ଦୁଃଖ କରିଥିଲେ। ଆଉ ମୁଁ ଭାତ ବସେଇ ଦେଇଥିଲି। ଭାତରେ ଟିକେ ଗ୍ୟାସ୍ ବଞ୍ଚେଇବା ପାଇଁକି ବାଇଗଣ ଟମାଟୋ ସିଝେଇ ଦେଇଥିଲି। ଯେହେତୁ ଆଜି ଗୁରୁବାର ଥିଲା, ରସଗୋଲା ଆଣିଥିଲି, ସମସ୍ତେ ଖାଇ ଦେଇଥିଲୁ। ତ ଏଟା ସନ୍ଧ୍ୟା ସମୟ, ଛୁଆମାନେ ଟ୍ୟୁସନ୍ ସାରିକି ବାହାରି ପଡ଼ିଲୁ ରୋଲ୍ କଲ୍। ଚାଲିକି ଯାଉଥିଲୁ। ତ ଛୁଆମାନେ ବହୁତ ବାଟ ଚାଲିକି ଯାଆନ୍ତି, ଦୌଡ଼ନ୍ତି। ତ ଏଠି ଚାଲ। ଠାକୁରଙ୍କୁ ପ୍ରଣାମ କରିଥିଲୁ। ଆସିଲା ପରେ ବ୍ୟାଗ୍ ବୋଲ କରୁଥିଲେ। ଝିଅ ମୋର ସବୁ କାମ କରିବାକୁ ମାନେ ମୋ ପଛରେ ଆଗଭର, ସବୁବେଳେ ଆଗରେ। ତ ତେଣୁକରି ଭେଣ୍ଡି କାଟିବାକୁ 4ଟା ବେଳକୁ କହୁଥିଲେ, ମୁଁ ମନା କରିଥିଲି। ତ ଏଠି ଭେଣ୍ଡି କାଟି ଚାଲିଛନ୍ତି। ଆଉ ରୋଷେଇ ବନେଇବା ପାଇଁ ଭେଣ୍ଡି ତରକାରୀ ଟୋଟାଲ ସିଏ ବନେଇଥିଲେ। ତ ଛୁଆମାନେ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ବାରଣ ନ କରି ବରଂ ସହଯୋଗ କରିବା ଉଚିତ, ଯାହାଦ୍ୱାରା କି ମାନେ ସେମାନେ ବି ଉତ୍ସାହିତ ହେବେ। ଭୁଲ କରିବେ, ନଷ୍ଟ କରିବେ, ତାପରେ ଠିକ୍ ମଧ୍ୟ କରିବେ। ତ ଏଠି ବାପା, ତାଙ୍କର ପ୍ରିୟ ବାପା, ଯିଏକି ଆସିଛନ୍ତି, କେତେବେଳେ ପୁଣି ଉଡ଼ିଯିବେ ଗାଁକୁ ଜଣା ନାହିଁ, କିନ୍ତୁ ଏବେ କର୍ତ୍ତବ୍ୟରେ ଲାଗି ପଡ଼ୁଛନ୍ତି, ପାଠ ପଢ଼ୋଇ ଚାଲିଛନ୍ତି। ତ ଏଠି ଆମେ ରାତିରେ ଖାଇଦେଲୁ, ଯେଉଁଟାକି ଆମର ଭେଣ୍ଡି ଭଜା, ବାଇଗଣ ଭଜା ଆଉ ବଡ଼ିଚୁରା। ବାଳ। ଖାଇକି ଆନନ୍ଦରେ ଆମେ ପଖାଳ ଖାଇକି ଖୁସି ହେଲୁ। ଆଉ ଦେଖନ୍ତୁ, ଏ ଛୁଆମାନେ ତ ନିଜେ ନିଜେ ସବୁବେଳେ ଖାଆନ୍ତି। ତ ଆମେ ଛୁଆମାନେ ଖୁସିରେ କେମିତି ଖାଇବେ? ସବୁଦିନ ଭାତ ଟମାଟୋ ଚକଟା ହେଲେ ମଧ୍ୟ ମାନେ ସବୁଦିନ ଅଲଗା ଅଲଗା ହିଁ କରିଥାଉ। ମାଣ୍ଡିଆ ଚୁଡ଼ା ଏମିତି ଘର ଖାଦ୍ୟ ହିଁ ଖାଆନ୍ତି। ତ ଭାଇ ଭଉଣୀ ଏନ୍ଜୟ କରିକି ସବୁଦିନ ଖାଆନ୍ତି। ଏବେ ଯେହେତୁ ବଡ଼ ହେଲେଣି, ତ ତାଙ୍କୁ ପଚାରି ଦେଉଛି ପୂର୍ବ ଦିନରୁ କ'ଣ ଖାଇବ। ସେମାନେ କହୁଛନ୍ତି, ତ ସେଇ ଅନୁସାରେ ଖାଇବା ବନେଇ ଦେଉଛି। ତ ଆଜିର ଦିନଟି ତ ବହୁତ ଭଲ ଥିଲା। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ସବୁବେଳେ ଈଶ୍ୱରଙ୍କୁ ଡାକିବା ଆଉ ସମାଜର ମଙ୍ଗଳ କରିବାକୁ ଚେଷ୍ଟା କରିବା। ତ ଈଶ୍ୱର ହିଁ ସର୍ବଶକ୍ତିର ଅଧିକାରୀ, ସର୍ବଶକ୍ତିମାନ। ତ ଏ ଦୁଇ ଜଣ ତ ମୋ ପାଇଁ ଗିଫ୍ଟ ସଦୃଶ। ତ ୟାଙ୍କୁ ଚେଷ୍ଟା କରିଚାଲିଛି। ଆମର ତ ସମସ୍ତ ଅଭିଭାବକମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଛୁଆମାନଙ୍କୁ ଭଲ ବାଟରେ କେମିତି ଗଢ଼ି ତୋଳିବା। ତ ଆମେ ଯେତିକି ଭଗବାନ ଆମକୁ ଦେଇଛନ୍ତି, ତାଙ୍କୁ ସେତିକି ସୁବିଧା ସହଯୋଗ କରିବା ଦ୍ୱାରା ସେମାନେ ଆଗକୁ ବଢ଼ି ଚାଲିବେ। ତ ଦିନଟି ଆମର ଏମିତି ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ କ'ଣ କ'ଣ ଭିଡ଼ିଓ ଆପଣଙ୍କୁ ଦରକାର, ତ ନିଶ୍ଚିତ ଭାବରେ ଜଣେଇବେ। କହୁଛନ୍ତି ଖାଇକି ଭଲ ଲାଗିଲା।